ମୁଁ ଜାଣେ ତମେ ବିପ୍ଳବକୁ ବହୁତ ଭଲ ପାଏ। ବିପ୍ଳବକୁ ତ ବହୁତ ଭଲ ପାଏ। ଏମିତିକି ଏ ଯୋଉ ମହାନଦୀରେ ତମେ ବୁଡ଼ିଗଲା ବେଳେ ବିପ୍ଳବ ତମକୁ ଉଦ୍ଧାର କରିଥିଲା। ସେଦିନ ମରିଯାଇଛ ତ ତାହେଲେ ରାଧା ପାଟିରେ ହରିଣୀ ମାଂସ କେମିତି ବାଜିଥାନ୍ତା। ନାଇଁ କଥା କଣ କି ତମ ଭିତରୁ ଯେପର୍ଯ୍ୟନ୍ତ ତମେ ହେଇ ଅଛ ବିପ୍ଳବ ତମର ହେଇଥିବ। ତମ ଭିତରୁ ତମର ସେ ଅଲଗା କରିଦେଲେ ବିପ୍ଳବ ଛାଇ ମାରି ମରିଲା। ଆରେ ବୁଝିଲା ଭଳି କାମ କରିନି ଯେତେବେଳେ ତମେ ବୁଝିବ କେମିତି? ଆସ ପାଖକୁ ଆସ ମୁଁ ବୁଝେଇଦେବି। ଆସ କସ୍ତୁରୀ ବୋତଲରେ କସ୍ତୁରୀ ଗନ୍ଧରେ ଯେ ଶିକାରୀ ପାଗଳ। କସ୍ତୁରୀ ଗନ୍ଧରୁ କସ୍ତୁରୀ ଅଲଗା କରିଦେଲେ।